ରିସେଣ୍ଟଲି ପାଞ୍ଚ ଜଣ ଯାତ୍ରୀ ନର୍ଥ ଆଟଲାଣ୍ଟିକ୍ ଓସିଆନକୁ ଟାଇଟାନିକ୍ର ଭଗ୍ନାବିଶେଷ ଦେଖିବା ପାଇଁ ଯାଇଥିଲେ, କିନ୍ତୁ ପରେ ଫେରିକି ଆସିପାରିନଥିଲେ। ଯେଉଁ ପଣ୍ଡୁବିରେ ବା ସବମର୍ସିବୁଲରେ ଯାଇଥିଲେ, ତାହା ଇମ୍ପ୍ଲୋଜନ୍ କରିଯାଇଥିଲା। ଇମ୍ପ୍ଲୋଜନ୍ ଆଉ ଏକ୍ସପ୍ଲୋଜନ୍ କହିବାକୁ ଗଲେ, ଇମ୍ପ୍ଲୋଜନ୍ ହେଲା ସିକୁଡ଼ି ଯିବା ଆଉ ଏକ୍ସପ୍ଲୋଜନ୍ ହେବା ଏକ୍ସପାଣ୍ଡ କରିବା, ମାନେ ଫାଟିବା। ସେହି ସବମର୍ସାଇରେ ନିଜେ ସିଇଓ ଷ୍ଟକେନରସ୍ ମଧ୍ୟ ଯାଇଥିଲେ। ଷ୍ଟକେନରସ୍ 2009ରେ ଓସିଆନ୍ ଗେଟ୍ କମ୍ପାନୀ ଏକ ଖୋଲିଥିଲେ ଏବଂ ଏଇ ଓସିଆନ୍ ଗେଟ୍ ପାଖରେ ଆଉ ଦୁଇଟି ମଧ୍ୟ ପଣ୍ଡୁବି ଥିଲା, ଯାହାକି ଆଣ୍ଟିପୋଡ୍ସ ଆଉ ସାଇପ୍ଲୋସ୍ ଥିଲା। ଟାଇଟନ୍ ଆର ସବୁଠି ବଡ଼ ପଣ୍ଡୁବି ଥିଲା ବା ସବମର୍ସିବୁଲ୍ ଥିଲା। ଓସିଆନ୍ ଗେଟ୍ ପାଖରେ ଯେଉଁ ଟାଇଟନ୍ ସବମର୍ସିବୁଲ୍ ଥିଲା, ସିଏ 13,323 କିଲୋମିଟର ଯିବା ପାଇଁ କେପେବୁଲ୍ ବି ମଧ୍ୟ ଥିଲା। ଓସିଆନ୍ ଗେଟ୍ 2022ରେ ସମସ୍ତ ଟୁରିଜମ୍ ପାଇଁ ତାର ପଣ୍ଡୁବି ଖୋଲି ଦେଇଥିଲା ଏବଂ 14ରୁ 15ଟି ଏକ୍ସପିଡ଼ିସନ୍ କରିଥିଲା ଆଉ 200 ଥର ପେସିଫିକ୍ ଓସିଆନ୍ ବା ଆଟଲାଣ୍ଟିକ୍ ଓସିଆନ୍ ଆଉ ଗଲ୍ଫ ମେକ୍ସିକୋରେ ମଧ୍ୟ ଡ୍ରାଇଭ୍ କରିଥିଲା ସକ୍ସେସଫୁଲି। ଯେମିତିକି